ଘନ ଜଙ୍ଗଲ ଏକ ପାର୍ଶ୍ୱରେ ଗୋଟିଏ ବିଲେଇ ଓ ଗୋଟିଏ ଶିଆଳ ରହୁଥିଲେ। ସେମାନେ ପ୍ରାୟତଃ ସନ୍ଧ୍ୟାବେଳେ ଗୋଟିଏ ବଡ଼ ପଥର ଉପରେ ବସି କଥା ହେଉଥିଲେ। ସେମାନେ ଶିକାରୀ କୁକୁରମାନଙ୍କ ବିଷୟରେ ଆଲୋଚନା କରୁଥିଲେ। ସେ ସମୟରେ ଜଙ୍ଗଲରେ ଶିକାରୀମାନଙ୍କ ଆଗମନ ବଢ଼ିଯାଇଥିଲା ଏବଂ ସେମାନଙ୍କ ସହ ଆସୁଥିବା କୁକୁରମାନଙ୍କୁ ଦେଖି ସମସ୍ତେ ପଶୁଙ୍କର ଭୟଭୀତ ହୋଇପଡ଼ୁଥିଲେ। ଶିଆଳ ଗଭୀର ନିଶ୍ୱାସ ନେଇ କହିଲା, ମୁଁ ଏହି ଶିକାରୀ କୁକୁରମାନଙ୍କୁ ବହୁତ ଘୃଣା କରେ। ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। ବିଲେଇ ମୁଣ୍ଡ ହଲାଇ କହିଲା, ହଁ ସତ କଥା, ସେମାନେ ବହୁତ ତେଜିରେ ଦୌଡ଼ନ୍ତି ଏବଂ ଘ୍ରାଣ ଶକ୍ତି ଯୋଗୁଁ ଅତ୍ୟଧିକ ଅଧିକ। ଶିଆଳ ଗର୍ବରେ ତାର ଲମ୍ବା ପୁଚ୍ଛ ହଲାଇ କହିଲା, ଦୌଡ଼ିଲେ କ'ଣ ହେଲା? ସେମାନେ ମୋତେ ଧରିବା ଅସମ୍ଭବ। ମୁଁ ସେମାନଙ୍କୁ ଖସିଯିବା ପାଇଁ ଅନେକ ଉପାୟ ଜାଣେ। ବିଲେଇ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆଚ୍ଛା, କେଉଁ ଉପାୟ କହିଲ? ଶିଆଳ କହିଲା, ମୁଁ କଣ୍ଟା ଥିବା ଜଙ୍ଗଲ ଝାଡ଼ ଭିତରେ ଦୌଡ଼େ, ଯାହା ଫଳରେ କୁକୁରମାନେ ଥକି ପଡ଼ନ୍ତି। ତେବେ ଘନ ଝାଡ଼ିରେ ଲୁଚିଯାଏ, ତେବେ ନଦୀ ପାର ହୋଇ ପଳାଇଯାଏ। ଏହି ମୋର ସବୁ ଉପାୟ। ବିଲେଇ ଶାନ୍ତ ସ୍ୱରରେ କହିଲା, ମୋ ପାଖରେ ତ ମାତ୍ର ଗୋଟିଏ ଉପାୟ ଅଛି। ଏହା ଶୁଣି ଶିଆଳ ହସିଲା, ମାତ୍ର ଗୋଟିଏ? ଏହା ବହୁତ ଦୁଃଖର କଥା। ଯଦି ସେହି ଉପାୟ କାମ ନ କରେ ତେବେ କ'ଣ କରିବ? ବିଲେଇ ଗମ୍ଭୀର ଭାବରେ କହିଲା, ମୁଁ ସେହି ଏକମାତ୍ର ଉପାୟ ଉପରେ ପୂର୍ଣ୍ଣ ଭରସା କରେ। ଠିକ୍ ଏହି ସମୟରେ ହଠାତ୍ ଜଙ୍ଗଲରେ ଭୁକିବା ଧ୍ୱନି ଗୁଞ୍ଜି ଉଠିଲା। ଦୂରରୁ କୁକୁରମାନଙ୍କ ଭୁକିବାର ଶବ୍ଦ ଆସୁଥିବା ମାଟି କମ୍ପି ଯାଉଥିଲା ପରି ଲାଗିଲା। ବିଲେଇ କାନ ଉପରକୁ ଉଠାଇ କହିଲା, ଲାଗୁଛି ଶିକାରୀ କୁକୁରମାନେ ଏଠାକୁ ଆସୁଛନ୍ତି। ଶିଆଳ ଚାରିପାଖ ଦେଖିଲା, ସତରେ କିଛି ଦୂରରେ କୁକୁରମାନଙ୍କ ଝୁଣ୍ଡ ଦ୍ରୁତ ଗତିରେ ସେମାନଙ୍କ ଆଡ଼କୁ ଆସୁଛନ୍ତି। ବିଲେଇ ଡେରି ନ କରି ଏକ ଗଛ ଉପରକୁ ଚଢ଼ିଗଲା। କିଛି ମୁହୂର୍ତ୍ତ ମଧ୍ୟରେ ସେ ଏକ ମଜବୁତ ଡାଳ ଉପରେ ସୁରକ୍ଷିତ ଭାବରେ ବସି ଦେଖିଲା। ଏପଟେ ଶିଆଳ ଭୟଭୀତ ହୋଇ ପଡ଼ିଲା। ସେ ପ୍ରଥମେ କଣ୍ଟା ଝାଡ଼ି ଭିତରେ ଦୌଡ଼ିଲା। କିଛି ମୁହୂର୍ତ୍ତ ପାଇଁ କୁକୁରମାନେ ବି ଦୌଡ଼ିଲେ, କିନ୍ତୁ ଶିଆଳ ପରେ ଘନ ଝାଡ଼ି ଭିତରେ ଲୁଚିଲା। କିନ୍ତୁ କୁକୁରମାନେ ଘ୍ରାଣ ଶକ୍ତି ଦ୍ୱାରା ଖୋଜି ନେଲେ। ସେ ଦୌଡ଼ି ହେଲେ କୁକୁର ପଛ ଛାଡ଼ିଲେ ନାହିଁ। ଶିଆଳ ଏବଂ ଥକି ପଡ଼ୁଥିଲା। ସେ ନଦୀ ଦିଗକୁ ଦୌଡ଼ି ପାଣିରେ ପଶିଗଲା। ତାପରେ କୁକୁରମାନେ ଛାଡ଼ିଦେବେ କ'ଣ? କିନ୍ତୁ ପ୍ରଶିକ୍ଷଣ କୁକୁରମାନେ ନଦୀ ଭିତରେ ପାର ହୋଇଗଲେ। ଶିଆଳ ଏହାପରେ ଏକ ଉପାୟ ଚେଷ୍ଟା କରିଲା, କିନ୍ତୁ ସବୁ ପ୍ରତିଥର ବିଫଳ ହେଲା। ତାପରେ ଚତୁରୀ, ଗର୍ବ ଓ କୌଣସି କାମ ଆସିଲା ନାହିଁ। ଶେଷରେ ଥକି ହାରିଯାଇଥିଲା। ଶିଆଳଙ୍କୁ କୁକୁରମାନେ ଘେରିନେଲେ ଓ ଧରି ପକାଇଲେ। ଶେଷରେ ଶକ୍ତିର ପଳାଇବାକୁ ଚେଷ୍ଟା କଲା, କିନ୍ତୁ ଅସମର୍ଥ ହେଲା। କିଛି ମୁହୂର୍ତ୍ତରେ କୁକୁରମାନେ ତାକୁ ଧରିନେଲେ। ଗଛ ଉପରେ ବସିଥିବା ବିଲେଇ ସବୁ ଦେଖୁଥିଲା। ତା ମନରେ କ୍ରୋଧ ଜାତ ହେଲା। ସେ ଭାବିଲା, ବିଚରା ଶିଆଳ, ତାର ଅନେକ ଉପାୟ ଥିଲା, କିନ୍ତୁ କୌଣସି କାମରେ ଆସିଲା ନାହିଁ। ମୋର ଏକମାତ୍ର ଉପାୟ ହିଁ ସର୍ବଶ୍ରେଷ୍ଠ ସାବିତ ହେଲା। କିଛି ସମୟ ପରେ କୁକୁରମାନେ ଚାଲିଗଲେ। ବିଲେଇ ଗଛରୁ ତଳକୁ ଆସିଲା ଏବଂ ମନେ ମନେ ସଂକଳ୍ପ କଲା ଯେ ସେ କେବେ ମଧ୍ୟ ଅନାବଶ୍ୟକ ଗର୍ବ କରିବ ନାହିଁ ଏବଂ ନିଜ ଏକମାତ୍ର ସୁନିଶ୍ଚିତ ଉପାୟ ଉପରେ ଭରସା ରଖିବ। ସେଦିନ ଠାରୁ ଜଙ୍ଗଲରେ ଏସବୁ କାହାଣୀ ପ୍ରଚାରିତ ହେଲା।